କାହାଣୀଟି ହେଉଛି ବନ୍ଧୁ କ'ଣ। ଗୋଟେ ଦିନ କ'ଣ ହେଇଛି ନା, ରାଜୁ ଆଉ ବିଜୁ ଭାବୁଥିଲେ ଜଙ୍ଗଲକୁ ଯିବେ ମହୁଲ ଆଣିବା ପାଇଁ। ଆଉ ଯଦି କିଛି ବିପଦ ଜଙ୍ଗଲରେ ଦେଖାଦିଏ ତାହେଲେ ରାଜୁ ଓ ବିଜୁ ଦୁହେଁ ଦୁଇ ଜଣଙ୍କ ସାହାଯ୍ୟ କରିବେ ବୋଲି ନିଷ୍ପତ୍ତି ନେଲେ। ଆଉ ତା ପରଦିନ ଜଙ୍ଗଲକୁ ବାହାରିଲେ ରାଜୁ ଆଉ ବିଜୁ। ରାଜୁ ଆଉ ବିଜୁ ଜଙ୍ଗଲରେ ଯାଇ ପହଞ୍ଚିଗଲେ। ଜଙ୍ଗଲ ଭିତରେ ମହୁଲ ଗଛ ଖୋଜୁ ଖୋଜୁ ସେମାନେ ଭାଲୁ ହାବୁଡ଼ରେ ପଡ଼ିଗଲେ। ଆଉ ଭାଲୁ ରାଜୁ ଓ ବିଜୁ ପାଖକୁ ମାଡ଼ି ଆସିଲା ବେଳକୁ ଏହା ଦେଖି ବିଜୁ ଶୀଘ୍ର ଦୌଡ଼ି ଯାଇ ଗଛ ଉପରକୁ ଚଢ଼ିଗଲା। ଏପଟରେ ରାଜୁ ପାଖରେ କୁଆଡ଼େ ଯିବା ପାଇଁ ସମୟ ନଥିଲା। ରାଜୁ କ'ଣ କଲା ନା, ଖାଲି ମିଛରେ ମରିବା ଭଳି ଅଭିନୟ କରି ପଡ଼ି ରହିଲା। ଆଉ ଭାଲୁ ରାଜୁ ପାଖକୁ ଆସି ତା କାନ ପାଖରେ କ'ଣ ଫୁସ୍ଫୁସ୍ କଲା। ରାଜୁ ନିଶ୍ୱାସକୁ କିଛି ସମୟ ପାଇଁ ବନ୍ଦ କରିଦେଇଥିଲା। ଏହା ଦେଖି ଭାଲୁ ସେଠାରୁ ଚାଲିଗଲା। ଭାଲୁ ଚାଲିଯିବା ପରେ ବିଜୁ ଗଛରୁ ଆସି ରାଜୁକୁ ପଚାରିଲା, ଆରେ ଭାଲୁ ତୋ କାନରେ କ'ଣ ଫୁସୁଫୁସୁ କଲା? ସେଇଠୁ ରାଜୁ ଉତ୍ତର ଦେଲା, ଭାଲୁ ମୋତେ କହିଲା ବନ୍ଧୁଙ୍କୁ ଚିହ୍ନିବ ବିପଦ ବେଳେ। ସାଙ୍ଗମାନେ, ଏହି ଗପରୁ ଆମେ କ'ଣ ଶିଖିଲେ ନା, ଏମିତି ସାଙ୍ଗ କର ଯିଏକି ପ୍ରତ୍ୟେକ ସୁଖ ଦୁଃଖରେ ତୁମ ସାଥିରେ ଥିବ। ଏହି ଗପଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।